ମୋ ପରି ଛୋଟ ଗାଁ ଚାହାଳିର ଚାଟ ସିଏ ଚେହେରାଟି ତାର ଡଉଲ ଡାଉଲ ବୁଦ୍ଧିରେ ତାହାର ସରିକିଏ ଛାଡ଼ି ଯାଇଥିଲା ଦିନେ ଝଡ଼ି ବାହାରିଲା ସିଏ ପାଠ ପଢ଼ି ବାଟେ ଯାଉ ଯାଉ ଖସିଗଲା ଗୋଡ଼ ମୁହଁ ମାଡ଼ି ତଳେ ଗଲା ପଡ଼ି ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର ତିଳେଇ ସେତିକି ଖାତର ନକରି ଆସିବଛି ହୋଇ ତରବର ପଚାରିଲେ ଗୁରୁ ଏକି ହେଲା ଏତେ ସରି ତତେ କିଏ କଲା ପିଲାଟି କହିଲା ବେଗି ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା ହେଲା 10 ଘର ଛୁଟି ବେଳ ସାଥୀ ପିଲା ଡାକି କଲା ମେଳ ବାଲି ଗୋଡ଼ି ମାଟି ପକାଇ ସଭିଏ ଗାଁ ଦାଣ୍ଡ କଲେ ସମତୁଳ ଏହା ଦେଖି ଲୋକେ ହେଲେ କାବା ଡକାଇଲେ ଗୁରୁ ଚାଟ ସଭା କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା ବଡ଼ ହେଲା ଦିନେ ସେହି ପିଲା ମଧୁ ବାରିଷ୍ଟର ବୋଲାଇଲା ଦେଶ ପାଇଁ କେତେ କାମ କରି ସିଏ କାଳ କାଳ ଯଶ ରଖିଗଲା କହିଲା ଜାତିର କାନେ କାନେ ଉଠିବୁ ଆଉ ତୁ କେତେ ଦିନେ ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲା ହାଣି ନୂଆ ଜୀବନକୁ ଆଲୋକ ଦେଖାଏ କୋଟି ଜନ ମନ ନେଲା ଟାଣି। ପରି ଛୋଟ ପିଲା ଗୀତ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରି ଜଣାଇବେ ଲାଇକ୍ ସବସ୍କ୍ରାଇବ୍ ସେୟାର କରିବେ ବାଏ ବାଏ।